ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଦୀର୍ଘ ଦୁଇ ବର୍ଷ ପରେ ଭକ୍ତମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇଛନ୍ତି ତିନି ଠାକୁର। ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ଦେବସ୍ନାନ ନୀତି। ରାତି 3:30ଟାରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଭୋରରୁ ରତ୍ନବେଦୀ ଛାଡ଼ି ଧାଡ଼ି ପହଣ୍ଡରେ ଆସି ସ୍ନାନବେଦୀରେ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସବାଶେଷରେ ପ୍ରଭୁ ଜଗନ୍ନାଥ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ପହଣ୍ଡି ଶେଷ ପରେ ସ୍ନାନ ନୀତି ଆରମ୍ଭ ହୋଇଛି। ଛେରା ପହରା ପରେ 12:45ରୁ ଶ୍ରୀଜୀଉଙ୍କ ଗଜବେଶ ଆରମ୍ଭ ହୋଇଛି। ଏହି ସମୟରେ ଭକ୍ତମାନେ ସ୍ନାନବେଦୀ ତଳେ ଅସ୍ଥାୟୀ ର୍ୟାମ୍ପ ଦେଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପରେ ସନ୍ଧ୍ୟା 6:00ରୁ ସାହାଣ ମେଲା ଦର୍ଶନ ଆରମ୍ଭ କରାଯିବ। ରାତି 9:30ରେ ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ରାତି 10:00ରେ ଗୋଟି ପହଣ୍ଡି ଆରମ୍ଭ କରାଯିବ। ଏଥିପାଇଁ ସ୍ନାନବେଦୀକୁ ବିଭିନ୍ନ ଫୁଲ ଓ ରଙ୍ଗ ସହ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସ୍ନାନବେଦୀ ଉପରେ ଚାନ୍ଦୁଆ ଲଗାଯାଇଛି। ପହଣ୍ଡି ପୂର୍ବରୁ ଦୈତାପତି ନିଯୋଗ ଓ କୋଠ ସୁଆଁସିଆଙ୍କ ଜରିଆରେ ପାହୁଡ଼ କଣ୍ଟ, ଚାରମାଳ ବନ୍ଧା ଓ ସେନାପଟା ଲାଗିନୀତି ଶେଷ ହୋଇଛି। ଗଜବେଶ ଶେଷ ପରେ ଅପରାହ୍ନ 3:15ରେ ମହନ୍ତ ଶାଢ଼ୀ ବନ୍ଧା, 3:30ରୁ 5 ଘଣ୍ଟ ଛତା, ସକାଳ ଧୂପ ଅନୁଷ୍ଠିତ ହେବ। ପରେ ସନ୍ଧ୍ୟା 6:00ରୁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଗଜବେଶ ଓ ଲାଗି ପରେ ଶ୍ରୀଜୀଉଙ୍କ ବାହୁଡ଼ା ପହଣ୍ଡି ହୋଇ ରାତି 1:30ରେ ସୁନାଚିତା ଓ ରାହୁରେଖା ମୈଲମ ନୀତି ଅନୁଷ୍ଠିତ ହେବ। ରିପୋର୍ଟ ସକାଳ ଖବର।